ଆଜିର ଦୁନିଆରେ ଅଭାବ ସମସ୍ତଙ୍କର ଥାଏ ବା ଅଛି ଏବଂ ଇଚ୍ଛା ଆଗ୍ରହ ଆବଶ୍ୟକତା ସମସ୍ତଙ୍କର ବହୁ ପରିମାଣରେ ବଢ଼ିଯାଇଛି ଏବଂ ଅଭାବ ଅସୀମ ହୋଇଯାଇଛି। ଆଜିର ଦୁନିଆକୁ ଦେଖିବା ଉଚିତ ଯେ ମଣିଷ ଦିନେ ଚାଲିକରି ଯାଉଥିଲା, ତାପରେ ସାଇକେଲରେ ଗଲା, ତାପରେ ବାଇକରେ ଯିବାକୁ ଚେଷ୍ଟା କଲା ଏବଂ ଗଲା ମଧ୍ୟ। ତାପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ନିହାତି ଗୋଟିଏ କାରର ଆବଶ୍ୟକତା ଅଛି। ଏଥିରେ କେହି ଦ୍ୱିମତ ହେବେନି। ତେଣୁ ଏ ଯେଉଁ ଇଚ୍ଛା ଶକ୍ତି ସମସ୍ତଙ୍କ ପାଖରେ ଏତେ ପରିମାଣରେ ବଢ଼ିଯାଇଛି ଯେ ତାହା ପ୍ରକୃତ ହୃଦୟଙ୍ଗମ କଲେ ଜଣାପଡ଼େ। ତେଣୁ ଇଂଲିଶରେ ଗୋଟେ କୁହାଯାଇଛି ଯେ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଅଭାବ ଅସୀମ। କିନ୍ତୁ ମନେ ରଖିବା ଦରକାର ଯେ ଚିତା ମୃତ୍ୟୁ ପରେ ମଣିଷକୁ ଜାଳି ଦିଏ, କିନ୍ତୁ ଚିନ୍ତା ବଞ୍ଚିଥିବା ସମୟରେ ମଣିଷକୁ ଜାଳି ଦିଏ। ଏଇ ଯେମିତି କୁହାଯାଇଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ ଆମ୍ଭମାନଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପଡ଼ିବ, ନଚେତ୍ ଆବଶ୍ୟକତା ସହିତ ମଣିଷର ଏ ଇଚ୍ଛା ଶକ୍ତି ନିଜ ଶରୀରକୁ ବି ନଷ୍ଟ କରିଦେବ। ଏଥିରେ ଦ୍ୱିମତ ହେବାର ନାହିଁ। ଆଜିର ଦୁନିଆରେ ଆମକୁ ଦେଖିବା ଦରକାର ଯେ ବିପି, ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ହାର୍ଟ ଆଟାକ୍ ଏବଂ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବିଭିନ୍ନ ପ୍ରକାର ସମସ୍ୟା ଦେଇ ମଣିଷମାନେ ଗତି କରୁଛନ୍ତି। ତେଣୁ ଅତ୍ୟଧିକ ଆବଶ୍ୟକତା ମନେକରି ନିଜକୁ ଚିନ୍ତାଶୀଳ କରିବା ଅନୁଚିତ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି। ଜୟ ଜଗନ୍ନାଥ।